ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଜୟପୁର ବୋରିଗୁମା ପଲ୍ଲୀ ନିକଟରେ ଯାତ୍ରୀବାହୀ ବସ୍ ଓଲ୍ଟି ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ କାମଧେନୁ ନାମକ ବସ୍ ବ୍ରହ୍ମପୁରଠାରୁ ଉମରକୋଟ ଅଭିମୁଖେ ଯାଉଥିଲା। ପଲ୍ଲୀ ନିକଟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁଇ ଜଣ ଗୁରୁତର ଅବସ୍ଥାରେ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳେ ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ଦାଗା ଛକଠାରେ ଦ୍ରୁତ ଗତିରେ ରାୟପୁର ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଜଣେ ଯୁବକଙ୍କୁ ଚାପି ଦେବାରୁ ଘଟଣାସ୍ଥଳରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଖରିଆର ରୋଡ୍ NSC ୱାର୍ଡ ନମ୍ବର 4ର ଭୋଲା ଘର୍ସେଲ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 353 ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ ପରିବାର। ଏଥିସହିତ ଖରିଆର ରୋଡ୍ ସହରରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାକୁ ତୁରନ୍ତ ସଜାଡ଼ିବାକୁ ସ୍ଥାନୀୟ ଲୋକମାନେ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଖବର ପାଇ ଜୋଙ୍କୋ ପୋଲିସ ସମେତ ନୂଆପଡ଼ା ଉପଜିଲ୍ଲାପାଳ ଓ ଖରିଆର ରୋଡ୍ NSC ନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ମୃତକଙ୍କ ପରିବାରକୁ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ହରିଚନ୍ଦ୍ର ଯୋଜନାରେ 2,000 ଟଙ୍କା ସହ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅପରପକ୍ଷେ ଏନେଇ ଜୋଙ୍କୋ ପୋଲିସ ଏକ ମାମଲା ରୁଜୁ କରି ଟ୍ରକ୍ ଡ୍ରାଇଭରକୁ ଗିରଫ କରିବା ସହ ମୃତକର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଇ ଦୁର୍ଘଟଣା ନିଶ୍ଚିତ ମର୍ମନ୍ତୁଦ। ଏଠି ଯାହା ଆମେ ଦେଖୁଛୁ ଟିକେ ଏ ଯେଉଁ ଗାଡ଼ିମାନଙ୍କର ଟିକେ ଅଙ୍କୁଶ ଲଗାଇବା ଦରକାର, ଯେଉଁମାନେ ସ୍ପିଡ଼ରେ ଚଲାଉଛନ୍ତି ବା ଇଏ ମଦ ଖାଇକରି ଚଲାଉଛନ୍ତି, ଏ ତାଙ୍କୁ ମଧ୍ୟ ଏନ୍ଫୋର୍ସମେଣ୍ଟ କରିବା ପାଇଁ ଆମର ପ୍ରଶାସନ ତରଫରୁ ପଦକ୍ଷେପ ନେବୁ। ତା ସାଙ୍ଗରେ ଏଠି NSC ଏରିଆରେ ଯେଉଁ ଅଛି ଆମର ଏନ୍କ୍ରୋଚମେଣ୍ଟ, ରୋଡ୍ ସାଇଡ୍ ଏନ୍କ୍ରୋଚମେଣ୍ଟ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଏଭିକ୍ସନ୍ କରିବା ପାଇଁ ପଦକ୍ଷେପ ନେବୁ। ବେଲଗାମ ଗାଡ଼ିଓ କି ବଜାସେ ଆଏ ଦିନ ୟହାଁ ପର ଏକ୍ସିଡେଣ୍ଟ ହୋ ରହା ହେ ଔର ଜିତନେ ବଚ୍ଚେ ମର ରହେ ହେ प्रशासन इसकी किसी भी प्रकार की सुधबुत नहीं लेता है। यहाँ पर ट्रैक्टर में बालू जो पकड़ते हैं तहसीलदार बड़े तरीके से एक्टिव रहती है, उसके ऊपर चालान काटती है, लेकिन यहाँ पर जो हत्याएं हो रही है सड़कों पे ट्रकों द्वारा, जो बेलगाम गाड़ियों द्वारा, उसके ऊपर प्रशासन का जू नहीं रेंग रहा था। प्रशासन के खिलाफ में आज पूरे युवा वर्ग रोड में उतरे हैं, रास्ता जाम किए हैं और हमारी कुछ मांगे रखे हैं। अगर कल से सुबह 7 से लेकर 10 बजे तक नो एंट्री एवं रोड के व्यापारी प्रतिष्ठान के अगल बगल में जितना बोर्ड और सामान निकाल के कब्जा, बिना हेलमेट के, बिना लाइसेंस के और छोटे बच्चों को ड्राइविंग बंद नहीं होगी, तो आगामी आने वाले समय में बहुत उग्र आंदोलन होगा और हमारी मांगे हमने सब कलेक्टर के सामने रखी है। ଭୁବନେଶ୍ୱର ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ରାଜକମଲ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ପହଞ୍ଚିଥିଲେ। ଆଉ ତାଙ୍କୁ ସେଠାରେ ରାଜ୍ୟପାଳ ଗଣେଶ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମେୟର ଅନନ୍ତ ନାରାୟଣ ଜେନା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ଆର୍ପି ଶର୍ମାଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ, ତାଳଚେର ସାର କାରଖାନାରେ ଶିଳାନ୍ୟାସ ସମେତ 2ଟି ଖଣି ଏବଂ ରେଲୱେ ଲାଇନ୍ର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏହି ଗସ୍ତରେ ମୋଦି ତାଳଚେର ଏବଂ ଅନୁଗୁଳରେ 2ଟି ଜନସଭା କରିବେ। ପୂର୍ବୋଦୟରୁ ନୂଆ ଭାରତର ଉଦୟରେ ନାରାଧି ଆସୁଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦର, ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ତାଳଚେର ହେଲିପ୍ୟାଡ୍ରେ ସରିଛି କାର୍କେଟ୍ ରିହର୍ସାଲ। ପହଞ୍ଚିବା ପରେ ସିଧାସଳଖ ତାଳଚେର ଅଭିମୁଖେ ଯାତ୍ରା କରିବେ ମୋଦି। ତାଳଚେର ହେଲିପ୍ୟାଡ୍ରୁ ସଡ଼କ ପଥରେ FCI ୟୁନିଟ୍, ସେଠୁ ଯାଇ ସାର କାରଖାନାରେ ଶିଳାନ୍ୟାସ କରିବେ। 10:30ରେ ତାଳଚେର ଜନସଭାରେ ଯୋଗଦେବା ପରେ 11:30ରେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ। ଝାରସୁଗୁଡ଼ାରେ ବିମାନ ବନ୍ଦର ଉଦ୍ଘାଟନ ପରେ NTPC ମାଇନ୍ସ, MCL ମାଇନ୍ସ ଏବଂ ରେଲ ଲାଇନ୍ର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଉଭୟ ଝାରସୁଗୁଡ଼ା ଏବଂ ତାଳଚେରରେ ଜନସଭାରେ କାର୍ଯ୍ୟକ୍ରମ ଥିବାରୁ ଦଳ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବିଜେପିର ଦୃଢ଼ ଆଶା, ମୋଦିଙ୍କ ଏହି ଗସ୍ତ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବ। ମୋଦି ଆଜି ଓଡ଼ିଶା ଆସୁଥିବାରୁ କ'ଣ କହିବେ, କାହାକୁ ଟାର୍ଗେଟ୍ କରିବେ, ସେ ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ଆଗକୁ ନିର୍ବାଚନ ଆସୁଥିବାରୁ କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।